ଖୁବ୍ ଜୋରରେ ଚାଲିଛି ଗଣ୍ଡଗୋଳ। ଲୋକଙ୍କ ପାଟିତୁଣ୍ଡ ଏତେ ଅଧିକ ହେଉଛି ଯେ ସମଗ୍ର ଅଞ୍ଚଳ ଉଠୁଛି ପଡ଼ୁଛି। ତେବେ ଏଠାରେ ଏମିତି କ'ଣ ହୋଇଛି, ଲୋକମାନେ କାହିଁକି ଏମିତି ଗଣ୍ଡଗୋଳ କରୁଛନ୍ତି, ଏ ବିଷୟରେ ଜାଣିବା ପାଇଁ ଆମେ ବି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଘଟଣା ବିଷୟରେ ଜାଣିବା ପରେ ଆମେ ବି ତାଜୁବ ହୋଇଥିଲୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ସ୍ଥାନରେ ଭିଡ଼ ଲାଗିବାର କାରଣ ହେଉଛି ସରପଞ୍ଚଙ୍କ ଅନୁପସ୍ଥିତି। କେବଳ ଯେ ସରପଞ୍ଚ ଅନୁପସ୍ଥିତ ଅଛନ୍ତି ତାହା ନୁହେଁ, ତାଙ୍କ ଅନୁପସ୍ଥିତିରେ ତାଙ୍କ ଶ୍ୱଶୁର ଏଠାରେ କାମ କରୁଥିଲେ। ଏଭଳି ଘଟଣା ପରେ ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ସରପଞ୍ଚଙ୍କ ବଦଳରେ ତାଙ୍କ ଶ୍ୱଶୁର ପଞ୍ଚାୟତରେ କାର୍ଯ୍ୟ କରୁଥିବାରୁ ତାତିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ପଞ୍ଚାୟତ ଅଫିସ ପରିସରରେ ସରକାରଙ୍କ ପକ୍ଷରୁ ଭତ୍ତା ବଣ୍ଟନ କରାଯାଉଥିଲା। ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତର GRS ଅଞ୍ଜୁଶ୍ରୀ ନାୟକ ଦାୟିତ୍ୱରେ ଥିଲେ। ଭତ୍ତା ବାଣ୍ଟିବା ସମୟରେ ପଞ୍ଚାୟତର ସରପଞ୍ଚ ଶୁଭସ୍ମିତା ଦେ ଅନୁପସ୍ଥିତ ଥିବାବେଳେ ତାଙ୍କ ଶ୍ୱଶୁର ଲକ୍ଷ୍ମୀଧର ଦେ ପଞ୍ଚାୟତ ଅଫିସରେ ବସି ଭତ୍ତା ଖାତାରେ ଦସ୍ତଖତ ମାରୁଥିବାର ଦେଖାଯାଇଥିଲା। ତେବେ ଏଭଳି ଘଟଣା ପୂର୍ବରୁ ହୋଇ ଆସୁଥିବା ବେଳେ ଶୁଭସ୍ମିତା ଦେ ଦୀର୍ଘଦିନ ଧରି ରାଜ୍ୟ ବାହାରେ ରହୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପୂର୍ବରୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଦୀର୍ଘଦିନର ପୁଞ୍ଜିଭୂତ ଅସନ୍ତୋଷ ଏବେ ବାହାରିଛି। ଭତ୍ତା ବଣ୍ଟନ ସମୟରେ ଗ୍ରାମବାସୀମାନେ ପହଞ୍ଚି ସରପଞ୍ଚ କାହାନ୍ତି ବୋଲି ପଚାରି ପ୍ରତିବାଦ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। GRSକୁ ଦୀର୍ଘ 2 ଘଣ୍ଟା ଅଟକ ରଖି କମର୍ଦ୍ଦା ପୁଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ତେବେ ପୁଲିସ ପହଞ୍ଚିବା ପୂର୍ବରୁ GRS ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏହି ଘଟଣାକୁ ସରପଞ୍ଚଙ୍କ ଶ୍ୱଶୁର ଅସ୍ୱୀକାର କରୁଥିବା ବେଳେ ଭତ୍ତା ଖାତାରେ ସରପଞ୍ଚଙ୍କ ପରିବର୍ତ୍ତେ ତାଙ୍କ ଶ୍ୱଶୁର ଲକ୍ଷ୍ମୀଧର ଦେ ଦସ୍ତଖତ କରୁଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା, ଏଟା ରାଜନୈତିକ ଚିନ୍ତାଧାରା ତାଙ୍କର ଏବଂ ରାଜନୈତିକ ଚିନ୍ତାଧାରା ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିକି ମିଥ୍ୟା ଅଭିଯୋଗ କରିକି ଏଭଳି ଆସି ବଦମାସୀ କରୁଛନ୍ତି ଏବଂ ଏଠି ଝାମେଲା ମଧ୍ୟ ସୃଷ୍ଟି କରୁଛନ୍ତି। ଗତକାଲି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଯେଉଁଥିରେ କି ଆପଣ ଦସ୍ତଖତ ମାଛ ସେ ଦସ୍ତଖତ କ'ଣ? ନା, ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ଆମର ଭତ୍ତା ଦେବାରେ ଆମର ଏଠି GRSକୁ ଏପଟ GRS ଭତ୍ତା ଦେଉଥିଲେ, ତାଙ୍କ ସିଗ୍ନେଚର୍ ମଧ୍ୟ ରହିଛି, ତାଙ୍କ ଦସ୍ତଖତ ଯଦି ତାଙ୍କ ଯାଞ୍ଚ କରାଯାଉ ମୋର କୌଣସି ଆଜ୍ଞା ଦସ୍ତଖତ ନାହିଁ। ଏଇ ନେଇ ବାରମ୍ବାର ଆମେ ଅଭିଯୋଗ ଚାରିଆଡ଼େ କରିଥିଲୁ, ଇଭିନ୍ କଲେକ୍ଟର ଗ୍ରିଭେନ୍ସରେ ମଧ୍ୟ କମ୍ପ୍ଲେନ୍ ଆମେ କରିଛୁ। ବାରମ୍ବାର ଅଭିଯୋଗ ପରେ ସେ ଆମ କଥା ଶୁଣିଲେ ନାହିଁ କି ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ଆମ ପ୍ରତି ନ୍ୟାୟ ପ୍ରଦାନ କରାଗଲା ନାହିଁ। ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଆଜି ଆସିକି ଯେତେବେଳେ ପଚାରିଲୁ ସରପଞ୍ଚ କାହାନ୍ତି ବୋଲି, ସିଏ ଆମକୁ କହିଲେ ସରପଞ୍ଚ ଏଠି ରୁହନ୍ତି ନାହିଁ, ସରପଞ୍ଚ ବାହାରେ ରୁହନ୍ତି, ସେଠି ନାହାନ୍ତି। ତ ଆପଣ ଭତ୍ତା କେମିତି ବାଣ୍ଟିଲେ, କାହାକୁ ନେଇକିନା ଭତ୍ତା ବାଣ୍ଟିଲେ? ନା, ଆମ ପାଖକୁ ଅଥରିଟି ଆମେ ଆମର ବାଣ୍ଟିଥିଲୁ। ତ କାହା ଅଧୀନରେ ଆପଣ ବାଣ୍ଟୁଥିଲେ? ସେ କଥା ସେ ଉତ୍ତର ଦେଲେନି, କହିଲେ ମୁଁ ତୁମ କଥାର ଉତ୍ତର ଦେବା ପାଇଁ ମୁଁ ନାହିଁ, ତୁମେ ମୋର କ'ଣ କରିବ କରିନ, ସରପଞ୍ଚ ସେଠି ରହିବନି, ମୋ ଇଚ୍ଛା ଯାହା ହେବ ମୁଁ ସେହି ଅନୁସାରେ କାର୍ଯ୍ୟ କରିବି। ଦର୍ଶକ ବନ୍ଧୁ, ଏଠାକାର ସରପଞ୍ଚ କୁଆଡ଼େ ଗଲେ ତାହା ତ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ବଦଳରେ ତାଙ୍କ ଶ୍ୱଶୁର କାମ କରୁଥିବା ନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ତୁରନ୍ତ ସରପଞ୍ଚ ଏବଂ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।